ତେବେ ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଆପଣମାନଙ୍କର ପ୍ରିୟ ଯୋଡ଼ି ଝିଲି ଏବଂ ସିଦ୍ଧାର୍ଥ। ଝିଲି ଏବଂ ସିଦ୍ଧାର୍ଥଙ୍କର ସରିଛି ନିର୍ବନ୍ଧ। ଆସନ୍ତା ଫେବୃଆରୀ ମାସରେ ହେବ ତାଙ୍କର ବିବାହ। ଏହି ଖୁସି ଖବରଟି ଜାଣିବା ପରେ ଆଜି ଝିଲି ଏବଂ ସିଦ୍ଧାର୍ଥଙ୍କ ଫ୍ୟାନ୍ସ ମାନେ ବହୁତ ଖୁସି ଥିବାବେଳେ ତାଙ୍କର ଏହା ପ୍ରେମ ବିବାହ ନା ଆରେଞ୍ଜ ମ୍ୟାରେଜ୍ ଏବଂ ଏହା ସହିତ ତାଙ୍କର ବିବାହକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଝିଲି ସିରିଏଲରେ ଅଭିନୟ କରୁଥିବା ସିଦ୍ଧାର୍ଥ ଏବଂ ଝିଲିଙ୍କୁ ବହୁତ ଭଲ ଭାବେ ଜାଣିଥିବେ। ଆଉ ଆପଣମାନେ ମଧ୍ୟ ଏହି ସିରିଏଲରେ ତାଙ୍କ ଦୁଇ ଯୋଡ଼ିଙ୍କୁ ବହୁତ ଭଲ ପାଇବା ଦେଇଥିବେ। ହେଲେ ଏବେ ସେ ରିଲ୍ ଲାଇଫରୁ ରିଅଲ୍ ଲାଇଫରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ଏମିତି କିଛି ଖବର ଏବେ ସୋସିଆଲ ମିଡ଼ିଆରେ ଦେଖିବା ପରେ ଏବେ ବହୁତ ସାରା ଚର୍ଚ୍ଚା ହେଉଛି ଏହି ଦୁଇ ଯୋଡ଼ିଙ୍କୁ ନେଇ। ହେଲେ ସିଦ୍ଧାର୍ଥ କିମ୍ବା ଝିଲି ତାଙ୍କର ବିବାହ ବିଷୟରେ କୌଣସି ବି ସୂଚନା ଦେଇନଥିବା ବେଳେ ତାଙ୍କ ମଧ୍ୟରେ କୌଣସି ବି ପ୍ରେମ ସମ୍ପର୍କ ଅଛି କି ନାହିଁ ବୋଲି ଏ ବିଷୟରେ ମଧ୍ୟ କୌଣସି ବି ସୂଚନା ଦେଇନାହିଁ। ହେଲେ ଆପଣମାନଙ୍କୁ ଆମେ କହି ରଖୁଛୁ, ଯାହା ଚର୍ଚ୍ଚା ହେଉଛି, ଝିଲି ଏବଂ ସିଦ୍ଧାର୍ଥ ପରସ୍ପରକୁ ପ୍ରେମ କରୁଛନ୍ତି। ହେଲେ ତାଙ୍କ ବିବାହ ବିଷୟରେ ଏପର୍ଯ୍ୟନ୍ତ କୌଣସି ବି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଅଭିନେତା ସିଦ୍ଧାର୍ଥ କିମ୍ବା ଝିଲି ତାଙ୍କ ବିବାହ ବିଷୟରେ କୌଣସି ବି ସୂଚନା ଦେଇନଥିବା ବେଳେ ଏହା ଏକ ଗୁଜବ ବୋଲି କୁହାଯାଉଛି। ସୋସିଆଲ ମିଡ଼ିଆରେ ଏବେ ବହୁତ ସାରା ଭିଡ଼ିଓ ଦେଖିବା ପାଇଁ ମିଳୁଛି, ଯେଉଁଥିରେ କୁହାଯାଉଛି ଝିଲି ଏବଂ ସିଦ୍ଧାର୍ଥ ଆସନ୍ତା ଫେବୃଆରୀ ମାସରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ବୋଲି। ହେଲେ ଏହା ହେଉଛି ସମ୍ପୂର୍ଣ୍ଣ ଭାବେ ମିଛ। ଆପଣମାନେ ଏ କଥାକୁ ଜମାରୁ ବି ବିଶ୍ୱାସ କରନ୍ତୁ ନାହିଁ।